ସମସ୍ତ ନମସ୍କାର। ନିଶ୍ଚୟ ବହୁତ ଦିନର ଗୋଟେ ଅପେକ୍ଷା ଆଜି ଅନ୍ତ ହେଲା ଅଶ୍ୱିନୀ ଭାଇ ଓ ପ୍ରେରଣା ଦିଦିଙ୍କ ବାହାଘର। ବହୁତ ଖୁସି ଲାଗୁଛି ଆଉ ମୋର ଆଶା କ'ଣ, ମୋର ଦୃଢ଼ ବିଶ୍ୱାସ ସେ ସବୁବେଳେ ଏମିତି ଖୁସିରେ ରହିବେ ଆଉ ତାଙ୍କ ଜୀବନଟା ମଙ୍ଗଳମୟ ହେବ। ସେଇଟା ମାନେ କହିବାକୁ ଗଲେ କି ବହୁତ ଖୁସିର କଥା। ମୁଁ ସେଇଥିରେ ମୁଁ କ'ଣ ଇଏ କରିବି, କାହିଁକିନା ଯେତେବେଳେ ଦୁଇ ଜଣ ଭଲ ପାଇବା ମିଶିଯାଏ ସେଇଟା ତା'ଠୁ ବଡ଼ ଜିନିଷ ଆଉ କିଛି ନଥାଏ। ଆଉ ଏବେ ବି ମ୍ୟୁଜିକ୍ ଭିଡ଼ିଓ ତାଙ୍କର ଦୁଇ ତିନିଟା ଗୀତ ଆସିଛି, ବହୁତ ସୁନ୍ଦର ସୁନ୍ଦର ଗୀତ ସେମାନେ କରିଛନ୍ତି। ସୋ ମୁଁ ଏତିକି କହିବି, ତାଙ୍କୁ ବେଷ୍ଟ ୱିଶେସ୍ ଦେବି ଆଉ ସେ ସବୁବେଳେ ଭଲରେ ଥାନ୍ତୁ, ମୁଁ ସେତିକି କହିବି। ଆଉ ଗୋଟେ କଥା ଭାଇ, ଯେ ଡିସେମ୍ବର ମାସ ଗୋଟେ ମାନେ ଲଭ୍ ସିଜନ୍ ପଳେଇ ଆସିଛି, ଗୋଟେ ଗୋଟେ ପରେ ଗୋଟେ ସେଲିବ୍ରିଟି। ଲଭ୍ ସିଜନ୍ ଫେବୃଆରୀ ନା ଅଛି, ଏଇଟା ଡିସେମ୍ବର ସେଲିବ୍ରିଟିଙ୍କ ପାଇଁ ହେଇଗଲାଣି, ଗୋଟେ ସରିଥିଲା ଆମେ ପୁଣି ଆଉ ହଉ ଭଲ ନା ସେଇଟା ହଉ, ଆଉ କେତେ ଦିନ ରହିବେ ସବୁ। ଥ୍ୟାଙ୍କ ୟୁ।